ହ୍ୟାଲୋ my deer students, ଆଜି ଆମେ ଅଙ୍କନର 4ବି ଅନୁଶୀଳନୀ ଶିଖିବା। ତ ପୂର୍ବ କ୍ଲାସ୍ରେ ଆମେ 4ଏ ଅନୁଶୀଳନୀ ପାଇଁ ଶିଖିଥିଲେ କନସେପ୍ଟ କେମିତି କରିବା। ସେଇଟା ଥିଲା କ'ଣ ନା ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରୁଥିଲେ କେମିତି, ତମେ ଜାଣିଥିଲ। ସେ ସର୍ତ୍ତଟା ଥିଲା କ'ଣ ନା ବାହୁ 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 ବା ବା ସର୍ତ୍ତ ଅନୁସାରେ ତ୍ରିଭୁଜ ଅଙ୍କନ କରୁଥିଲେ। ବର୍ତ୍ତମାନ ଆମେ 4ବି ଅନୁଶୀଳନୀ ପାଇଁ କ'ଣ ପଢ଼ିବା ପିଲାମାନେ? ଆମେ ପଢ଼ିବା ସର୍ତ୍ତ ହେଉଛି ବାହୁ କୋଣ ବାହୁ, ତା ମାନେ ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ବୁଝିଲ ପିଲାମାନେ? ଆସ, ଏବେ ଆମେ କ'ଣ କରିବା ନା ଆମେ ଲେଖିଦେବା ଅଙ୍କନ। ମୁଁ ଲେଖିଦେଉଛି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। ଅଷ୍ଟମ ଶ୍ରେଣୀ ତ ଅଙ୍କନ ହେଉଛି ଅଙ୍କନ 2। ଅଙ୍କନ 1ରେ ପଢ଼ିଥିଲେ ଆମେ ତିନୋଟି ବାହୁ। ବର୍ତ୍ତମାନ ପଢ଼ିବା ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ପିଲେ, ବୁଝିହେଲା? ଆଚ୍ଛା, ଆମର ସର୍ତ୍ତ କ'ଣ ଦେଇଛି ନା ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ବୁଝିଲ? ଆଚ୍ଛା, ଏବେ ଆମେ କ'ଣ କରିବା ନା ଗୋଟେ କୋଶ୍ଚିନ୍ ଉପରକୁ ଯାଇ ତାକୁ ବୁଝିବାକୁ ଚେଷ୍ଟା କରିବା। ବୁଝିଲା? ଆଚ୍ଛା, ଏବେ ଆମେ କୋଶ୍ଚିନ୍ଟାକୁ ଯିବା। କୋଶ୍ଚିନ୍ କ'ଣ କହୁଛି ନା କୋଶ୍ଚିନ୍ କହୁଛି ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର। ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର। ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର। କ'ଣ ଦତ୍ତ କ'ଣ ଅଛି ପିଲା ନା ପି କ୍ୟୁ 8.7 ସେମି, ପି ଆର୍ 5.5 ସେମି, ଏମ୍ ଏଫ୍ ପି କୋଣ 60 ଡିଗ୍ରୀ। ଏବେ ଆମେ କ'ଣ କରିବା ପିଲେ? ତ୍ରିଭୁଜ ଅଙ୍କନ କରିବା। କ'ଣ କ'ଣ ଦତ୍ତ ରହିଲା ନା ଆମକୁ କହିଛି ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର। ପି କ୍ୟୁ ବାହୁ ଦେଇଛି 8.7 ସେମି, ପି ଆର୍ ବାହୁ ଦେଇଛି 5.5 ସେମି, ପି କୋଣ ଦେଇଛି 60 ଡିଗ୍ରୀ। ବର୍ତ୍ତମାନ ଆମେ ପିଲା କ'ଣ କରିବା ନା ରଫ୍ ଚିତ୍ରଟା ଅଙ୍କନ କରିବା। ରଫ୍ ଚିତ୍ରଟା ଅଙ୍କନ କରିବା। ଆଗ ରଫ୍ ଚିତ୍ର ଅଙ୍କନ କରି ସେଥିରୁ ବୁଝିବାକୁ ଚେଷ୍ଟା କରିବା। ରଫ୍ ଚିତ୍ରଟା କ'ଣ କହୁଛି ନା ରଫ୍ ଚିତ୍ରରେ କହୁଛି ପି କ୍ୟୁ ଆଉ ଆର୍ ତ୍ରିଭୁଜ ନେଇଗଲେ। ବୁଝିଲା? କ'ଣ କ'ଣ ଦତ୍ତ ଅଛି ନା ପି କ୍ୟୁ ବାହୁ ଦତ୍ତ ଅଛି 8.7 ସେମି। ପିଲେ, ତମେ ଏମିତି ରଫ୍ ଚିତ୍ରଟେ ବନେଇବ, ସେ ରଫ୍ ଚିତ୍ର ହିଁ ତମ ଅଙ୍କନ ଚିତ୍ରକୁ ପୁରା ପରଫେକ୍ଟ ମ୍ୟାଚ୍ କରିବ। ବୁଝିଲା? ମୁଁ ଏମିତି ନେଲି ପି କ୍ୟୁ ଆର୍। ତମେ କିଏ ପିଲା ଉପର ବିନ୍ଦୁଟାକୁ ପି ନେଇ ଆକୁ କ୍ୟୁ, ଆକୁ ଆର୍ ନେଇକରି ମଧ୍ୟ ରଫ୍ ଚିତ୍ର କରିପାରିବ। ରଫ୍ ଚିତ୍ର କଲାବେଳେ ସବୁବେଳେ ଧ୍ୟାନ ଦେବ ଯେ ଭୂମି ସଂଲଗ୍ନ ବାହୁଟା ତମେ ଯାହାକୁ ନେଇଛ, ସେଇଟା ତମେ ମେନ୍ ଅଙ୍କନରେ ସେଇ ବାହୁ ନେବ। ବୁଝିଲା? ଆଚ୍ଛା, ପି କ୍ୟୁ ଆର୍ ତ୍ରିଭୁଜରେ ପି କ୍ୟୁ ହେଉଛି 8.7। ଆଚ୍ଛା, ପି ଆର୍ ହେଉଛି 5.5 ସେମି। ବୁଝିଲା? ତାପରେ ଦେଇଛି ପି କୋଣ। ପି କୋଣ ହେଉଛି ପିଲେ 60 ଡିଗ୍ରୀ। ବୁଝିଲା? ଏବେ ଆମେ କ'ଣ କରିବା ନା ମେନ୍ ଅଙ୍କନଟା କରିବା। ଅଙ୍କନ କେମିତି କରିବା? ଅଙ୍କନ କହୁଛି ଭୂମି ସଂଲଗ୍ନ ବାହୁ ପ୍ରଥମେ ଆମେ ପିଲେ ନେବା କେତେ ନା ପି କ୍ୟୁ। ବୁଝିଲା? ପି କ୍ୟୁ ନେବା। ଯଦି ପି କ୍ୟୁ ଆମେ ଭୂମି ସଂଲଗ୍ନ ନେବା, ଆମେ ମନ ଇଚ୍ଛା ଗୋଟେ, ମୁଁ ତୁମକୁ ଆଗରୁ କହିଛି, ଅଙ୍କନ 1ରେ ମଧ୍ୟ କହିଛି, ମନ ଇଚ୍ଛା ଗୋଟେ ରେଖା ନେବା। ତା ଉପରୁ ଆଦ୍ୟ ବିନ୍ଦୁ ଉପରେ କମ୍ପାସର ମୁନ ରଖି 8.7 ସେମି ଆମେ କାଟିଦେବା। ଏଇ ଯେଉଁ ବିନ୍ଦୁ ପାଇଲେ ତା ନାଁ ଦେବା କ୍ୟୁ, ଏ ବିନ୍ଦୁ ନାଁ ଦେବା ପି। ତାହେଲେ ପି କ୍ୟୁ ହେଇଯିବ କେତେ ନା 8.7 ସେମି। ବୁଝିଲେ ପିଲାମାନେ? ଆଚ୍ଛା, ଏବେ ଆମେ କ'ଣ କରିବା ନା ପି ବିନ୍ଦୁ ଉପରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତମେ ସମସ୍ତେ 60 ଡିଗ୍ରୀ କୋଣ ଅଙ୍କନ ଜାଣିଛ। ଚାପଟେ ନେଇ, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟେ ନେଇ କାଟିବ। ଏଇ ଯେଉଁ ପ୍ରଥମ ଚାପ କାଟିଲ, ଏଇଟା ହେଉଛି 60 ଡିଗ୍ରୀ। ୟାକୁ କ'ଣ କରିବ? ବର୍ଦ୍ଧିତ କରିବ। ହେଲା? ତାପରେ ପି ଆର୍ ଦେଇଛି କେତେ ସେମି? ପି ଆର୍ ଦେଇଛି 5.5। ସ୍କେଲ୍ ଉପରୁ ପି ଆର୍ 5.5 ନେଇ ପି ବିନ୍ଦୁ ଉପରେ କମ୍ପାସ ରଖି 5.5 କାଟିଦେବ। ଏଇ ଯେଉଁ ବିନ୍ଦୁ ପାଇଲ, ତା ନାଁ ଦେବ ଆର୍ ବିନ୍ଦୁ। ବୁଝିଲା? ଆଚ୍ଛା, ଆର୍କୁ କ୍ୟୁ ସହିତ ଯୋଗ କରିଦେବ। ଟିକେ ବଙ୍କା ହେଇଗଲା ପିଲାମାନେ, ଯେହେତୁ ମୁଁ ଏଇଟା ସ୍କେଲ୍ ବ୍ୟବହାର କରୁନି, ତେଣୁ ବଙ୍କା ହେଉଛି। ଆଚ୍ଛା, ତୁମମାନେ ସମସ୍ତେ ସ୍କେଲ୍ ବ୍ୟବହାର କଲେ ଠିକ୍ ଆସିବ। ଫାଇଭ୍ ପଏଣ୍ଟ, ଏଇଟା ହେଉଛି 5 ସେମି। ବୁଝିଲା? ଏ ପି କୋଣ ହେଉଛି 60 ଡିଗ୍ରୀ। ଏବେ ଆମେ ସର୍ତ୍ତ ଅନୁସାରେ ପିଲେ ଦେଖ, ଯେଉଁ ସର୍ତ୍ତ ଆମେ ପଢ଼ିଲେ ବର୍ତ୍ତମାନ କ'ଣ ନା ବାହୁ କୋଣ ବାହୁ, ସେ ସର୍ତ୍ତ ଅନୁସାରେ ପିଲାମାନେ ଦେଖିଲେ ତ୍ରିଭୁଜ ଅଙ୍କନ ହେଲା ନା ହେଲାନି? ତ୍ରିଭୁଜର ଦୁଇ ବାହୁ, ଗୋଟେ କୋଣ ହେଲା। ଏବେ ଅତଏବ ତ୍ରିଭୁଜ ପି କ୍ୟୁ ଆର୍ ଏକ ଆବଶକୀୟ ତ୍ରିଭୁଜ ଅଟେ। ବୁଝିଲା? ବୁଝିପାରିଲ ପିଲାମାନେ? ତାହେଲେ ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ ଆମର ତ୍ରିଭୁଜ କେମିତି ସମ୍ଭବ ହେଲା, ସମସ୍ତେ ଜାଣିଲ। ଆଚ୍ଛା, ଏବେ ସେକେଣ୍ଡ କ୍ୱେଶ୍ଚିନ୍କି ଯିବା ପିଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ପିଲେ କ'ଣ ନା ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ତ୍ରିଭୁଜ ଏ ବି ସି ଅଙ୍କନ କର। ତ୍ରିଭୁଜ ଏ ବି ସି ଅଙ୍କନ କର। ପିଲେ, ଏ ଯେଉଁ ସେକେଣ୍ଡ କ୍ୱେଶ୍ଚିନ୍ ବୁଝାଉଛି, ସେଇଟା 4ବି ଅନୁଶୀଳନୀର 4 ନମ୍ବରକୁ ବିଲଙ୍ଗ କରୁଛି। 4 ନମ୍ବରକୁ ବିଲଙ୍ଗ କରୁଛି। ବୁଝିଲା? ତମମାନେ ସମସ୍ତେ ବହିରେ ଦେଖିପାରିବ। ସହଜ ଅଛି। ଆଉ ସବୁ କୋଶ୍ଚିନ୍ ତୁମମାନେ କହୁଥିବ କି ସାର୍, ଆପଣ କ'ଣ 4 ନମ୍ବର କରୁଛନ୍ତି? 1, 2, 3 ପିଲେ ସବୁ ସହଜ ଅଛି। ଯଦି ବି ତା ଭିତରୁ କେଉଁଟା ଡାଉଟ୍ ଲାଗିଲା, କମେଣ୍ଟ ବକ୍ସରେ ସେ ନମ୍ବରଟା ଦେଲେ ମୁଁ ସେଇଟାକୁ ସମାଧାନ କରି ତୁମମାନଙ୍କୁ ଦେବି। ବୁଝିଲା? ଆଚ୍ଛା, ତ୍ରିଭୁଜ ଏ ବି ସି ଅଙ୍କନ କର ଯେପରି କ'ଣ ଦତ୍ତ ଅଛି ନା ବି କୋଣ 75 ଡିଗ୍ରୀ, ଏ ବି ବାହୁ 3 ସେମି, ବି ସି ବାହୁ 4 ସେମି। ଏବେ ଆମେ କ'ଣ କରିବା ନା ତ୍ରିଭୁଜ ଏ ବି ସି ଅଙ୍କନ କରିବା। କେଉଁ ସର୍ତ୍ତ ଅନୁସାରେ? ଆମେ 1 ନମ୍ବର ଯେମିତି ପଢ଼ିଲେ ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ, ସେମିତି ବର୍ତ୍ତମାନ ଆମେ ତ୍ରିଭୁଜ ଏ ବି ସି ଅଙ୍କନ। ସେଠି ଥିଲା ଆମର କ'ଣ ନା ପି କ୍ୟୁ ଆର୍ ତ୍ରିଭୁଜ, ଏଠି ଅଛି ଆମର ଏ ବି ସି ତ୍ରିଭୁଜ। ଆଚ୍ଛା, ଏ ବି ସି ତ୍ରିଭୁଜ ଟିକେ ଆମେ ରଫ୍ ଚିତ୍ର କରିଦେବା। ରଫ୍ ଚିତ୍ରରେ ପିଲାମାନେ ଏ ବି ସି ନେଇଯିବି। ଏ ବି ସି ତ୍ରିଭୁଜରେ ବି କୋଣ କେତେ? 75 ଡିଗ୍ରୀ। ଏ ବି ବାହୁ କେତେ? 3 ସେମି। ବି ସି ବାହୁ କେତେ ପିଲେ? 4 ସେମି। ଆଚ୍ଛା, ଏବେ ଆମେ କ'ଣ କରିବା ପିଲେ ନା ତ୍ରିଭୁଜ ଅଙ୍କନ କରିବା। ତ ମୁଁ ସେମିତି କହିଛି, ଅଙ୍କନ ପ୍ରଣାଳୀ ଆମେ ଅଙ୍କନ କ'ଣ ଶିଖିବା, କେମିତି କରିବା ଅଙ୍କନ ନା ଆମେ ପ୍ରଥମେ ଯେକୌଣସି ଦୈର୍ଘ୍ୟର ଗୋଟେ ମନ ଇଚ୍ଛା ଗୋଟେ ରେଖାଖଣ୍ଡ ନେଇଯିବା। ତାର ଆଦ୍ୟ ବିନ୍ଦୁ ନାଁ ବି ଦେବା। ସ୍କେଲ୍ ଉପରୁ ଆମେ 4 ସେମି ନେଇ ଦାଗ ମାରିବା। ଏଇ ଯେଉଁ ଛେଦ କଲା ରେଖାଖଣ୍ଡ ଯେଉଁ ବିନ୍ଦୁରେ, ତା ନାଁ ଦେବା ସି। ଏଇଟା ହେଇଯିବ 4 ସେମି। ଆଚ୍ଛା ପିଲେ, ବି ବିନ୍ଦୁରେ ଆମେ ଏବେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ନା 75 ଡିଗ୍ରୀ କରିବା। ପିଲେ, ଆମେ ଯେକୌଣସି ବ୍ୟାସାର୍ଧ ବିଶିଷ୍ଟ ଚାପଟେ ନେବା, 60, ଏଇଟା ହେଲା 120। 75 ପାଇବା କେମିତି ନା 75 ହେଉଛି 90 ଆଉ 60 ମଝିରେ ରହିବ। ତାହେଲେ ଆମେ ପ୍ରଥମେ 60, 120 ସମଦ୍ୱିଖଣ୍ଡ କରି ଆମେ 90 ଡିଗ୍ରୀ ବାହାର କରିବା। ବୁଝିହେଲା? ଯେଉଁ କୋଣ ଆମର ଆବଶ୍ୟକ ନାହିଁ, ତାକୁ ଡଟେଡ୍ ଲାଇନ୍ରେ କରିବା। ଆମର 75 ଦରକାର, ତାହେଲେ 90 ଆଉ 60କୁ ସମଦ୍ୱିଖଣ୍ଡ କରି ଆମେ ଏଇଠି 75 ପାଇବା। ବୁଝିହେଲା? ବୁଝିହେଲା? ଆଚ୍ଛା, ତାପରେ ଦେଇଛି ଏ ବି କେତେ ସେମି ନା 3 ସେମି। ସ୍କେଲ୍ ଉପରୁ ଏ ବି 3 ସେମି ଦାଗ ମାରିବା। ୟା ନାଁ ଦେବା ଏ। ତାହେଲେ ଏ କୁ କ'ଣ କରିବା ପିଲେ ନା ସି ସହିତ ଆମେ ଯୋଗ କରିଦେବା। ବୁଝିଲା? ଆଚ୍ଛା, ଇଏ ହେଇଗଲା କ'ଣ? ଇଏ ହେଇଗଲା 75 ଡିଗ୍ରୀ, ଏ ବି ବାହୁ ହେଇଗଲା 3 ସେମି, ବି ସି ହେଇଗଲା 4 ସେମି। ତାହେଲେ ସର୍ତ୍ତ ଅନୁସାରେ, ବାହୁ କୋଣ ବାହୁ ସର୍ତ୍ତ ଅନୁସାରେ ଆମ ତ୍ରିଭୁଜ ଅଙ୍କନ ସମ୍ଭବ ହେଲା। ତାହେଲେ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିଲା? ଏବେ ମୁଁ ଆଶା କରିବି ସମସ୍ତେ ଏ ଦୁଇଟି କୋଶ୍ଚିନ୍କୁ ନେଇ 4ବି ଅନୁଶୀଳନୀକୁ ବୁଝିବେ ଆଉ ସମସ୍ତ ପିଲା କରିବେ। ବୁଝିଲା? ଆଚ୍ଛା, ଯଦି ଆମ ଚ୍ୟାନେଲରେ ତେବେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ଲାଇକ୍ କର। ଆଗକୁ ନୂଆ କ୍ଲାସ୍ ସବୁ ଜଏନ୍ କରିବା ପାଇଁ ତୁମମାନଙ୍କୁ ସହଜ ହେବ। ବୁଝିଲା? ହଉ, ରହୁଛି। Thank you.